ନ୍ୟୁଜ୍ ସେଭେନ୍ର ମହାପ୍ରଭା ଆଜିଠୁ ଆରମ୍ଭ ହେଲା କୋଲାବ ଜଳଭଣ୍ଡାରରେ ବୋଟ୍ ଆମ୍ବୁଲାନ୍ସ ସେବା। କୋରାପୁଟ ବିଧାୟକ ରଘୁରାମ ପୋଡାଲ ବୋଟ୍ ଆମ୍ବୁଲାନ୍ସ ସେବାର ଶୁଭ ଉଦ୍ଘାଟନ କରିଛନ୍ତି। ଦୀର୍ଘଦିନ ପରେ କୋଲାବ ଜଳଭଣ୍ଡାରର ଆରପାରିରେ ଥିବା ଚାରୋଟି ପଞ୍ଚାୟତର 12,000 ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବ ଆମ୍ବୁଲାନ୍ସ ବୋଟ୍। 8 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ପଡ଼ି ରହିଥିଲା ଏହି ଆମ୍ବୁଲାନ୍ସ ବୋଟ୍ଟି କାର୍ଯ୍ୟକ୍ଷମ ହେଉନଥିବାରୁ ଚାରୋଟି ପଞ୍ଚାୟତବାସୀ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହୋଇଥିଲେ। ଗର୍ଭବତୀ ଏବଂ ଗୁରୁତର ରୋଗୀ ବଡ଼ କଷ୍ଟରେ ଦେଶୀ ଡଙ୍ଗାରେ ନଦୀ ପାର ହୋଇ ଆସନ୍ତି। ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଏ ସମ୍ପର୍କରେ କୌଣସି ଖବର ନଥିଲା। ନ୍ୟୁଜ୍ ସେଭେନ୍ରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିଲା। ଜଳସ୍ତର ଜଳରେ ମଧ୍ୟ 108 ଚାଲିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 108 ଦେଇଥିବାରୁ ମୁଁ ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି। ଯେହେତୁ ଆମର ଏ ରାସ୍ତାଟା ଲାମତାପୁଟ ଟୁ ନନ୍ଦପୁର ବ୍ଲକ କନେକ୍ଟ କରୁଛି, ଆଉ ଲାମତାପୁଟ ବ୍ଲକର 4 ପଞ୍ଚାୟତ ସେ ଭିତରେ ରହିଛି। ସେ ହେଉଛି ଉମେଲ ପଞ୍ଚାୟତ, ଟିକରପଡ଼ା, ବନମାଳିପୁଟ ଆଉ କୁମାରଗନ୍ଧନା, ଏବଂ ତା ସାଙ୍ଗେ ସାଙ୍ଗେ ଆମର କୋରାପୁଟ ବ୍ଲକର ମଧ୍ୟ କେତେଟା ପଞ୍ଚାୟତ ମଧ୍ୟ ଆକୁ ଜଡ଼ିତ ରହୁଛି, କୋରାପୁଟ ବ୍ଲକକୁ ମଧ୍ୟ ସଂଯୁକ୍ତ କରୁଛି। ତ ଏଇ ଯେଉଁ ଜଳଭଣ୍ଡାରର ତା ସେକଡ଼େ ଆମର 5 ପଞ୍ଚାୟତ ତଥା ଆମ 4 ସବ୍ ସେଣ୍ଟର ରହିଛି, 21 ଗାଁ ଲୋକ ଏଥିରେ ଉପକୃତ ହେବେ। ତେଣୁ ଯେତେବେଳେ ଦରକାର ପଡ଼ୁଛି ତାଙ୍କର ଡେଲିଭରି କେସ୍ ହେଉ କିମ୍ବା ସିରିୟସ୍ ପେସେଣ୍ଟ କେହି ହେଉ, ସେମାନଙ୍କୁ ଆଣିବା ପାଇଁ ଏଇ ଯେଉଁ ଡଙ୍ଗା ଏତେ ସବୁ ବନ୍ଦ ହୋଇଯାଉଛି, ଏଇଟା ଯେଉଁ ବୋଟ୍ ଆମ୍ବୁଲାନ୍ସ ଆମର ସବୁଥିରେ ଆମ୍ବୁଲାନ୍ସ ଚାଲିଛି। ନଦୀ ସେପଟେ ପାଖାପାଖି 4 ପଞ୍ଚାୟତ ଆମର ରହିଛି, 4 ପଞ୍ଚାୟତରୁ 20,000 ଉର୍ଦ୍ଧ୍ୱ ଜନସାଧାରଣ ସେଠି ବସବାସ କରୁଛନ୍ତି। ଯେହେତୁ ପର୍ଟିକୁଲାର୍ଲି ମହିଳାମାନଙ୍କ ପାଇଁ ଆମେ ବ୍ୟବସ୍ଥା କରାହେଉଛି, 108 ଯୋଜନାରେ ରାଜ୍ୟ ସରକାରଙ୍କ ତରଫରୁ ବୋଟ୍ ଆମ୍ବୁଲାନ୍ସଟି ଦିଆହେଇଛି କଟ୍ ଅଫ୍ ଏରିଆ ପାଇଁ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ କେବଳ 4 ପଞ୍ଚାୟତ ଲୋକ ନୁହଁ, ବାକି ଯେଉଁ ସୁକୁ ପଞ୍ଚାୟତ ଲୋକ, ଲେଙ୍କାପୁଟ ପଞ୍ଚାୟତର ମଧ୍ୟ ଯେଉଁମାନେ ରହିଛନ୍ତି ବିଚ୍ଛିନ୍ନାଞ୍ଚଳ ଭାବେ, ସେମାନେ ମଧ୍ୟ ଲନ୍ତାପୁଟ ହସ୍ପିଟାଲ ଉପରେ ମଧ୍ୟ ଭରସା କରିପାରିବେ।